ବର୍ତ୍ତମାନ ଆମେ ଔଷଧ ସ୍ପ୍ରେ କରିବାକୁ ଚାଲିଛୁ ଜହ୍ନି ମଞ୍ଚାରେ। ଦେଖନ୍ତୁ ସ୍ପ୍ରେ କରିବାକୁ ଚାଲିଛୁ ଆମେ ଜହ୍ନି ମଞ୍ଚାରେ ସ୍ପ୍ରେ କରାଯିବ। ଜହ୍ନି ମଞ୍ଚାରେ ସ୍ପ୍ରେ କରାଯିବ। ବର୍ତ୍ତମାନ ଜହ୍ନି ମଞ୍ଚାରେ ବର୍ତ୍ତମାନ ଦେଖନ୍ତୁ ଜହ୍ନି ମଞ୍ଚାରେ କେମିତି ଔଷଧ ସ୍ପ୍ରେ କରାଯାଉଛି। ଦେଖନ୍ତୁ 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 କେମିତି ସ୍ପ୍ରେ ଚାଲିଛି। ସୁନ୍ଦର ଭାବରେ ସ୍ପ୍ରେ କରାଯାଉଛି ପୋକକୁ ନିୟନ୍ତ୍ରଣ କରିବା ପାଇଁ। ଦେଖନ୍ତୁ କୀଟନାଶକ ସିଞ୍ଚନ କରାଯାଉଛି। ଦେଖନ୍ତୁ ଜହ୍ନି ଗଛକୁ ରୋଗରୁ ମୁକ୍ତ କରିବା ପାଇଁ ସ୍ପ୍ରେ ଚାଲିଛି। ଦେଖନ୍ତୁ କେମିତି ଦେଖନ୍ତୁ ବର୍ତ୍ତମାନ କିଭଳି ଭାବରେ ସିଞ୍ଚନ କରାଯାଉଛି ଜହ୍ନିରେ। ଦେଖନ୍ତୁ ଏପଟ ଦେଇକି ଆସନ୍ତୁ। ଦେଖନ୍ତୁ ଜହ୍ନିରେ ମଧ୍ୟ କଷି ଆସିଗଲାଣି। ଦେଖନ୍ତୁ ଏପଟେ ଆସନ୍ତୁ। କୀଟନାଶକ ବର୍ତ୍ତମାନ ସିଞ୍ଚନ ଚାଲିଛି ପୋକକୁ ନିୟନ୍ତ୍ରଣ କରିବା ପାଇଁ। ଜହ୍ନି ଏକ ଲାଭଜନକ ଚାଷ। ଆମେ ବର୍ତ୍ତମାନ ଦେଖନ୍ତୁ କିଭଳି କୀଟନାଶକ ସିଞ୍ଚନ କରାଯାଉଛି। ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ଜହ୍ନି ମଞ୍ଚାରେ ସିଞ୍ଚନ କରାଯାଉଛି। ଦେଖନ୍ତୁ ଜହ୍ନିରେ ମଧ୍ୟ ଗୋଟାଏ କଷି ଆସିଗଲାଣି। ଆଉ ଜହ୍ନି ତରକାରୀ ବହୁତ ଟେଷ୍ଟି ଏବଂ ଇଟ୍ ଇଜ୍ ଭେରି ଟେଷ୍ଟଫୁଲ୍ ଫର୍ us because it is sweet, very sweet. So we should cultivate this plant, this vegetable. ସିଞ୍ଚନ କରାଯାଉଛି। ଦେଖନ୍ତୁ କିଭଳି ସ୍ପ୍ରେ କରାଯାଉଛି। এই ଜହ୍ନି ଫୁଲକୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିପାରିବେ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ଏଠାରେ ବିଭିନ୍ନ ପ୍ରକାରର କୃଷି କାର୍ଯ୍ୟ ହୁଏ। It is very useful for us because we depend upon plants and trees. ମଧ୍ୟ ବର୍ତ୍ତମାନ ଦେଖନ୍ତୁ ଏବେ ଦେଖନ୍ତୁ କିଭଳି ଜହ୍ନି ଫଳିଛି।